ହ୍ୟାଲୋ ସାଙ୍ଗମାନେ, ଜୁହାର। ମୁଇଁ ଗୀତାଞ୍ଜଳି, ସ୍ୱାଗତ କରୁଛେ ଆମର ଚ୍ୟାନେଲ ଗୀତାଞ୍ଜଳି ସମ୍ବଲପୁରୀ ବ୍ଲଗ କେ। ଆପଣମାନେ ଭରରେ ଥାଉନ୍, ମୁଇଁ ବି ଭରରେ ଅଛେ। ଆର୍ ଇଟା ଆସିଛେ ମୁଇଁ ଜଲସେଇ ଘର, ଗୁଟେ ଇଟା ଜଲସେଇଟେ ମୋର କାକା ଘରେ କରୁଛ ଜଲସେଇ ବୋଲେ ସେନ୍କେ ଆସିଛେ। ଇଟା ଶିଖୁମାନେ କରୁଛ ସେ ଘରଟେ ମୋର କାକା ଘରେ। ଆର୍ ଇଟା ତାଙ୍କର ମାର୍ଶାଦ ଘର ଘରଟେ ଫେର ଅଛେ ବୋଲେ ଯେଉଁ ପୂଜାଟା କରୁଛ ତାହେଲେ ଆମେ ବୁଲିକରି ଆସମା ବେନୁ। ଆର୍ ଇଟା ଆସିଛୁ ତାଙ୍କର ମାର୍ଶାଦ ଘରକେ। ବହୁତ ବଢ଼ିଆ ଜାଗାନେ ରହୁଛ ପୁରା, ଦେଖ ଜଙ୍ଗଲିଆ ଜଙ୍ଗଲ ବାଗରେ ହେଇଛେ। ତାଙ୍କର କ୍ଷେତ ରହେସ ସେ ଘରେ, ଇଟା ଯେଉଁନୁ ଇଟା ସେ ରାସ୍ତା ଯେଉଁନୁ ଇଟା ଫିରନୁ ନ ତାଙ୍କର ମାର୍ଶାଦ ଘରନୁ। ଆର୍ ଇଆଡ଼େ ଦେଖ ଏଇଟା କୃଷିରେ କରିଛ ବହୁତ, ଇ ଗାଁରେ କୃଷିରେ ବହୁତଟେ କରିଛ। ଏଇଟା ଗଛ ଫୁଟ ମାନେ, ଏଇଟା ଆମ ଗଛ ମାନେ, ବହୁତ ବଢ଼ିଆ ଜାଗାଟେ, ଭଲ ଲାଗୁଛି। ଆରେ ବହୁତ ଟାଇମ୍ ହେବା ଆମକୁ ଜଲସେ କରୁଛ, ତାହେଲେ ତିନି ଘରେ କରୁଛ, ଗୋଟେ କରି ସାରିଲୁ ଆର୍ ଗୋଟେ ମଝିରେ ଆମେ ଅଛୁ, ତାପରେ ଆର୍ ଗୋଟେ ଫେର କରିବେ ଚାଲ। ତିନିଟା ଜଲସେ ହେବା ଇନେ, ଚାଲ ଫେର ଜଲସେ ନେଇକି ଯିମା। ଏଇଟା ବୁଲି କରି ଗନୁ ତାଙ୍କର ମାର୍ଶାଦ ଘରଟା ନା ଘର ହେନ୍କେ ଯାଉଛୁ। ଗାଡ଼ି ବସି ଗାଡ଼ି ଷ୍ଟାର୍ଟ କଲେ ନ ଦେଖ ଏଇଟା ଯାଉଛୁ। ଦେଖ ପୁରା ହରା ଭରା ମସ୍ତ ଲାଗୁଛେ, ଏନ୍ତା ଜାଗାକେ ଆସିଲେ କାହାକେ ଭଲ ଲାଗ୍ସି କମେଣ୍ଟ କରି କରି କହିହେବ। ମୋତେ ତ ବହୁତ ବଢ଼ିଆ ଲାଗ୍ସି ଏନ୍ତା ଜାଗାନେ, ଦେଖ ପୁରା ସବୁଆଡ଼େ ପୁରା ଶାନ୍ତିରେ, କିଛି ଟେନସନ୍ ନାହିଁ, କିଛି କଲ୍ ନାହିଁ, କାଲ୍ ନାହିଁ, ହଁ ଚିନ୍ତା ରହିବ ଏନ୍ତା ଜାଗାରେ। ତାପରେ ଦେଖଲ ଆର୍ ଇନେ ଆମେ ଯେନ୍ ବାଟେ ଆସୁନୁ ସେ ବାଟେ ବନ୍ଟେ ପଡ଼୍ସି, ସେନେ ଦେଖ୍ବ କେତେ କଇଁ ଫୁଲ ଫୁଟ ଇଟା ପଦ୍ମ ଫୁଲ ଫୁଟିଛେ, ବହୁତଟେ ପୁରା ପଦ୍ମ ଫୁଲ ଫୁଟିଛେ ଦେଖ ଆମେ। ଚାଲ ବହୁତ ବଢ଼ିଆ ଜାଗାଟେ ଲାଗୁଛେ ଦେଖ ଇଟା ବନ୍ଦ। ଆରୁ ସେ ସାଇଡ଼୍ ଆଡ଼ ପୁରା ସେ ସାଇଡ଼୍କେ ଫୁଟିଛି ଫୁଲ, ଇନୁ ବାହାରି ନାଇଁ ପାରେ, ଆମେ ଚିନ୍ତରେ ଯାଉଛି ଗାଡ଼ି ସାଡ଼ିନି ପୁରା ସେ ଭିତର ଆଡ଼େ ଫୁଟିଛି ବନ୍ଦ। ଆରୁ ଆସୁ ଜଲ୍ଦି ଜଲ୍ ସେଠାନ୍କେ, ଇଟା ଜଲ୍ଦି ଜଲ୍ଦି ଗନୁ ଆମେ ସେଠାନେ। ବାବା ଗୋଟେ ଆସିଛି ସେଠାନେ ବସ୍ବା ପରେ ହୁମ୍ରେ ହୁମ୍ରେ ବୋଲେ ସେ ଜୁଏ ଜୁଲେ କରି ଚାରିଆଡ଼େ ବୋଲେ ଗଦା ଗଦା କରି ମଝି ମେଲା କରିଥିବେ ସେ ମେଲା ଜାଗାରେ ବସ୍ବା ବୋଲେ ସେଟା ଟିକେ ଦେଖୁ ମୁଁ ଆର୍ ଗୋଟେ ପାଠି ଲୋକ ଆଣିଥିଲି ବୋଲେ ସେମାନେ ଆଉ ଏଇଟା ପହଞ୍ଚିନୁ। ତାପରେ ଟିକେ ଟିଫିନ ଟିଫିନ ବୋଲେ ଉପମା ଏଇଟା ଖୋଲି ତାପରେ ଟିଫିନ ଖାଇ ମୁଁ ଉପମା କରିଥିଲି, ପୂଜାପୂଜି କରିଦେଲୁ ନା ଜଲସେଇଟା ଅଛି ତାର ଉପମା ସାଦା ଉପମା ଏଇଟା ଖାଇନୁ। ଆରୁ ଦେଖ ଏଇଟା ଦନା ମାନେ ଦେଉଛ, ଏଇଟା ସୁରୁମା ମାନେ ସବୁ ଆମର ପକ୍ରି, ଏଇଟା ମୋର କାକା ଘରେ କରିଥିଲି ଜଲସି, ମୋର ସାଙ୍ଗଦାଦା ତାଙ୍କର କରିଥିଲି ବଟା ହେଲେ ଏଇନା ଏଇଟା ଖାଉଛୁ। ଏଇଟା ସମସ୍ତେ ମୋର ସୁରୁମା ମାନେ ମୋର ବହେନ ମାନେ ଏଇଟା ସବୁ ମୋର ମା ମାନେ ସବୁ ଆସିଥିଲି ବଟି ସବୁ କହିଥିଲି ଲୋକ ବାକି ଦେଖ ଏଇଟା ସବୁ ବସିଛୁ। ତାପରେ ଏଇଟା ଖେ ଖୁଆ କରି ଆସିଲୁ ଆର୍ ଏଇଟା ଦେଖ ସେମାନଙ୍କଠୁ ଏଇଟା ଆରମ୍ଭ ହେଇଗଲା, ସେ ଜଲସେ ସରିଗଲାନ ଏଇଟା ହୋମ୍ ଟିକେ କରିବି। ତାପରେ ଆଜି ଆମଟା ପୂଜାପାଠ ସେଇଟା ମନ୍ଦିରକେ ଧୁଆଧୁଇ କରି ତାପରେ ପୂଜାପାଠ କରମୁ, ଆମର ଜଲସେ ଆରମ୍ଭ କରମୁ, ସେନ ଜଲସେ ସରିଗଲା ସେମାନଙ୍କର ହୋମ୍ କରିଛ। ତାପରେ ଏମାନଙ୍କଠୁ ଏଇଟା ସରି ସାରିଲା ତାପରେ ଏମାନେ ହୋମ୍ କରିବି। ଏଇଟା ଦେଖ ଚାରିଆଡ଼େ ଏଇଟା ଛେନା ଦେଉଛ ଆର ସେ ମଝି ଏଇଟା ଛାଡ଼ୁଛ କି ମଝି ସେ ବାବା ରହିବା ଆର ଚାରିଆଡ଼େ ଏଇଟା ଜି ଚଲାବି ଦେଖ କେନ୍ଦାରି ଭିଡ଼ ଅଛି। ତାପରେ ଏଇଟା ଦେଖ ଜଲସେ ଏଇଟା ଦୁଇ ନମ୍ବର ପାର୍ଟି କଲେ ଆମେ ତିନି ନମ୍ବର, ମୁଁ ଦୁଇ ନମ୍ବର ବୋଲିଥିନି ଆମେ ତିନି ନମ୍ବର କନୁ, ଏଇଟା ଦୁଇ ନମ୍ବର ପାର୍ଟି ଜଲସେ କରିସାରିଲେ ନ ସେମାନେ। ଆର୍ ଇନେ ତାକୁ ଯେନ୍ ଯାହାଥିର୍ ଲାଗି ଜଲସେ କରିଥିଲେ ସେ ବାବା ନେ ଦେଖେଇଥିଲେ, ସେ ବାବା କହିଥିଲେ ଜଲସେ କର ବୋଲି, ସେ ବାବା ଏଇଟା ଚାରିପାଖେ ଏଇଟା ଗଦା ଗଦା କରିଛ ସେ ବ୍ଲଥର କରସି କରୁଛ ବୋଲେ ସେ ଛେନା ଯେନ୍ଟା ଗୋବର ସେଟାକେ ଏଇଟା ଦେଉଛ ଚାରିଆଡ଼େ। ଆର୍ ସେ ଆଠଟା ଗୋଦା କରିବି ଆର୍ ସେଠାନେ ଜୁଏ ଜାଲବି ବୋଲେ ସେଠାନେ ହେତ୍କେ ଖାଲି ବାବା ଠିଆ ଉଠବା ଏଇଟା ସେଥିର୍ଲାଗି କରୁଛ ଦେଖ ଏଇଟା ଚାରିଆଡ଼େ ଏଇଟା ଗୋଦା କରୁଛ ପୁରା କେମିତି ବାବା ଠିଆ ଉଠବା ସେଟା ନିଆଁ ଜଲାବି ଆର୍ ସେଠାନେ ବାବା ଠିଆ ଉଠବେ
ତାକର ମୁଇଁ ମାଟିଏ ସେନ୍ତା ସେଠାନେ ତପସ୍ୟା କରିବେ ଆରୁ ଇଟା ସମସ୍ତେ ଗଦା ହେଇଯିବ ତିନି ପାର୍ଟିର ଏଟା ସମସ୍ତେ ଦେଖୁଛୁ ଗଦା ହେଇକରି ଆରୁ ଆର୍ ଗୋଟେ ପାର୍ଟି ଏଟା ମଣ୍ଡପନେ ଆଳତି କରୁ ଏଇଟା ହୋମ୍ କରୁଛା ସେ ମଣ୍ଡପ ଜଳସେ ସରିଗଲାନ ପହିଲା ପାର୍ଟିରେ ଏଇଟା ଦୁଇ ନମ୍ବର ପାର୍ଟି ରାମ ଜଳସେ କଲାବେଳେ ତିନି ବାଜିଥିଲାନ ସେତେବେଳେ ଆମେ ଜଳସେ କଲେ ଆରୁ ଘଟି ଆସୁନା ଆସିବ ପୁରା ସାତ ବାଜିଗଲା ସେ ଦେଖ ଚାରିଆଡ଼େ ଏଇଟା ଜଲୁଛ ଜଲାବେକାରୀ ଏଇଟା ଗଦାଗୁଡ଼ି କରୁଛ ଗୋବର ଏଇଟା ଦେଖ ବାବା ଆସିଲେ ଏଇଟା କଠୁ ମାଳି ଚଉଛି ଏଇଟା ଠେଳୁ ଚଉଛି ଇଆଡ଼େ ପଚାରିବେ ଏଇ ବାବା ଏଇଟା ଠେଳୁ ଉଠିବେ ତାଙ୍କର ସେ ବିଭୂତି ବିଭୂତା ଲଗାଇବେ ଆର ଆସିବେ ଏଇଟା ଗୋଡ଼ ହାତ ମାନେ ଗାଧି ବାଧି କରି ଆସି ସାରିଲେନ ଆରୁ ସେ ଏଇଟା ବି ଆମର ଗାଁ ନିନି ଘରେ ନିନିଟିଟା ଆମର ସେ ମାନେ ଏଇଟା ଯେଛ ଏଇ ଗାଁ ସିଲେଟ କାନି ପାଟି ଯେଛ ସେମାନେ ତାଙ୍କ ସାର ଘରକୁ ଆସିବ ଏଇଟା ଚଷେ ଏଇଟା ଗୋଟେ ପାଟି ଏଇଟା ଆଗ ଚଷେ କଲେ ଏଇଟା ଆଲତି ଖାଲି ଧରିକି ଯାଉଛ ଏଇଟା ମନ୍ଦିର ବୁଡ଼ିକି ଏଇଟା ବାବା ବତେଇ ଦେଉଛ କେନ୍ଦା କରିବ କେନ୍ଦା ନି ବୋଲିକରି ଏଇଟା ଦେଖ ଆର୍ ଏଇଟା କୁ କର୍ପୁର ଆର ବତେଇ ଦେବେ ସେଠାନେ ଛେନାଠାନେ ଆଉ ତାପରେ ଆଜକେ ଜୁଇ ଜଳିଲା ଦେଖ ବହୁତ ଭଲ ହେଲା ଜଲ ସେଠାନେ ଏନ୍ତା ମୁଁ କେବେ ନି କରିଥିଲି ଏଇଟା ଫାର୍ଷ୍ଟ ଟାଇମ୍ ଦେଖିନି ଏନ୍ତା କଲେଜି ଆର୍ ଏଇଟା ଦେଖ ଏଇଟା ପାବନ ଜିନ୍ ହୁଁ ପଢ଼ାବା ଲାଗି ହିଚି ବା ପାବନ ସହ ନିଜେ ଆଗରେ ଶାଶୁ ବାବନକୁ ସେମାନେ ଆଉ ଡାକ୍ତର ଏଇଟା ସେ ନେଲେ ବସିବି ତାପରେ ଆଜିକେ ଭଗବାନ ଆସିବି ଏଛନକା ଦେଖ ଆରେ
¡Gracias!